ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜଲୋ ଘେନି ନୂଆ ସଜବାଜ ଏଭଳି କିଛି ଗୀତରେ ଆଜି ଭୁବନେଶ୍ୱରର ଝିଅମାନେ ଗୀତ ଗାଇ ନିଜକୁ ଦୋଳିରେ ଝୁଲାଇ ରଜ ସେଲିବ୍ରେଟ କରିଛନ୍ତି। କାହିଁକି ନା ଆପଣ ଜାଣିଛନ୍ତି ଦୀର୍ଘ 2 ବର୍ଷ ହେଲା କରୋନା ସକାଶେ କେହି ରଜକୁ ଏତେ ଭଲସେ ସେଲିବ୍ରେଟ କରିନଥିଲେ। ଆପଣଙ୍କୁ ଦୃଶ୍ୟ ଦେଖେଇବି ପାତ୍ରପଡ଼ାର, ଯେଉଁଠି ଏ ଭିଜୁଆଲ ଆପଣ ଦେଖିପାରୁଥିବେ ପାଖାପାଖି 100ରୁ ଅଧିକ ଏଠି ଝୁଲି ଦୋଳି ଲାଗିଛି, ଯେଉଁଠି ଝିଅ କୁହନ୍ତୁ ବୋହୂମାନେ କୁହନ୍ତୁ ପୁଅମାନେ କୁହନ୍ତୁ ବିଭିନ୍ନ ବର୍ଗର ସମସ୍ତେ ଲୋକମାନେ ଆସିକି ଏଠି ରଜ ସେଲିବ୍ରେଟ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କ ମନରେ ଖୁସି, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ରଜ ଦୋଳି ଖେଳୁଛନ୍ତି, ପାନ ଖାଉଛନ୍ତି। ଆଉ ପୁରା ଭିଜୁଆଲ ଆପଣଙ୍କୁ ଦେଖେଇବି, ଇଏ ପାତ୍ରପଡ଼ା ଯେଉଁ ପଡ଼ିଆ ରହିଛି ସେଠିକାର ଦୃଶ୍ୟ, କୁନି କୁନି ପିଲାମାନେ ଦୋଳି ଖେଳୁଛନ୍ତି, ସେଇଠି ବିଭିନ୍ନ ଫାଷ୍ଟଫୁଡ଼ ମଧ୍ୟ ଲାଗିଛି, ଯେହେତୁ ରଜ ପାନ ସହିତ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ରହିଛି। ଏବଂ ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ 2 ବର୍ଷ ପରେ କେତେ ଖୁସି ଆମର ପିଲାମାନେ, କାହିଁକି ନା ଓଡ଼ିଶାର ଇଏ ହେଉଛି ବଡ଼ ପର୍ବ ଗଣପର୍ବ ରଜ, ତେଣୁ ଆପଣ ଦେଖୁଛନ୍ତି ସବୁ ବର୍ଗର ଲୋକମାନେ ଝୁଲି ଖେଳୁଛନ୍ତି, ଦୋଳି ଖେଳୁଛନ୍ତି। ଇଏ ଚିତ୍ର ହିଁ ବୟାନ କରୁଛି କେତେ ଖୁସି ସମସ୍ତେ। ସିଧାସଳଖ ପ୍ରତିକ୍ରିୟା ନେବା କିଛି ଜଣ ଅଛନ୍ତି ଆମ ସହିତ, ଝିଅମାନେ ଅଛନ୍ତି, ତାଙ୍କ ମା ମାନେ ମଧ୍ୟ ଆଜି ରଜ ସେଲିବ୍ରେଟ କରିବା ପାଇଁ ଆସିଛନ୍ତି। ଝିଅ ତମ ନାଁ କ'ଣ? ବର୍ଷା। ଆଚ୍ଛା, ଆଜି ରଜ କେମିତି ସେଲିବ୍ରେଟ କରୁଛ? ଭଲ। କେମିତି କ'ଣ, କେମିତି ଖାଇଲ, ପିଠା ଖାଇଲ, କ'ଣ କରିଛ? ପିଠା ଖାଇଛୁ ଆଉ ରଜବାନ ହେଇଛୁ, ସଜବାଜ ହେଇଛୁ, ଦୋଳି ଖେଳୁଛୁ। ନୂଆ ଡ୍ରେସ୍ ହେଇଛି ନା ନାଇଁ? ହଁ, ଭଲ ଲାଗୁଛି। ଓକେ, ଆଉ ଜଣେ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, କଥା ହେବା ଯେ ମ୍ୟାଡ଼ାମ୍, ଆଜି ରଜ 2 ବର୍ଷ ପରେ, ରଜ ଗୋଟେ ସମସ୍ତଙ୍କ ପାଇଁ ଖୁସିର ପର୍ବ, ଆପଣ ଆଜି ଏଇ ପାତ୍ରପଡ଼ାକୁ ଆସିଛନ୍ତି, କେତେ ଖୁସି ଲାଗୁଛି ଝିଅମାନଙ୍କ ସହିତ ରଜ ସେଲିବ୍ରେସନ? ହଁ, ଆମକୁ ତ ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ବନ୍ଦ ଥିଲା ପାତ୍ରପଡ଼ା ରଜ ଦୋଳି, ଏଠି ଫେମସ୍ ଆଉ ବନ୍ଦ ଥିଲା କୋଭିଡ଼ ପାଇଁ, ଆଉ 2 ବର୍ଷ ପରେ ଖୋଲିଛି। ଆମେ ବହୁତ ଉତ୍ସାହ ଅଛୁ ରଜ ଦୋଳି ଖେଳିବା ପାଇଁ, ଆମ ପିଲାମାନଙ୍କୁ ସବୁ ଆଣିକିରି ଆସିଛୁ ଏଠିକି, ଆଉ ସକାଳେ ପିଠାପଣା କରି ଖାଇକିରି ଆସିଛୁ, ଗଲେ ରୋଷେଇ କରିବୁ। ରଜରେ ସ୍ପେଶାଲ ପିଠା କ'ଣ କରିଛନ୍ତି? ପୋଡ଼ ପିଠା କରିଛୁ। ଆଚ୍ଛା, ଆଉ ଛଣା ପିଠା କରିଥିଲୁ, କାଲି ସଜବାଜ ପାଇଁ କରିଥିଲୁ, ଆଜି ହବନି ନା, କାଲି ଠାରୁ ଆମେ ସବୁ କରିକିରି ସକାଳୁ ଆଜି ଖାଇକିରି ଆସିଛୁ ରଜ ଦୋଳି ଖେଳିବା ଲାଗି। ଗଲେ ରୋଷେଇବାସ କରିବୁ, ଖାଇବୁ, ନହେଲେ ହୋଟେଲରେ ଖାଇବୁ। ହଁ, ରଜ ତ ମାନେ ସବୁ ଝିଅମାନଙ୍କୁ ତ ରଜ ବହୁତ ପସନ୍ଦ, ରଜକୁ ଅନେଇଥାନ୍ତି। ଆମର ହେଉଛି ରଜ ହେଉଛି ମୁଖ୍ୟ ପର୍ବ, ଆଉ ବର୍ଷକୁ ଅନେଇଥାନ୍ତି ଯେ ଝିଅମାନେ କେମିତି ରଜ ହବ, ଆମେ ଦୋଳି ଖେଳିବୁ, ଆଉ ସକାଳୁ ଉଠିଲେ ବହୁତ ଉତ୍ସାହ ଲାଗେ ଆମକୁ, ଆସିଲେ ଭଲ ଲାଗେ। ଯାହା ଆପଣ ଶୁଣୁଥିଲେ ଯେ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ କହୁଥିଲେ, ରଜ ମାନେ ଖୁସିର ପର୍ବ, ଉଲ୍ଲାସର ପର୍ବ, ଇଏ ହେଉଛି ଦିଆ ନିଆଁର ପର୍ବ, ଖୁସି ବାଣ୍ଟିବାର ପର୍ବ। ଆମ ସହିତ ଆଉ କିଛି ଜଣ ଝିଅ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା କ'ଣ ଆଜି ନୂଆ ଡ୍ରେସ୍ କରିଛନ୍ତି କି ନାହିଁ, କେମିତି ରଜ ସେଲିବ୍ରେଟ କରୁଛ? କ'ଣ ଝିଅ ତମ ନାଁ? ଅଙ୍କିତା ବଳବନ୍ତରେ। ଆଚ୍ଛା, ଆଜି ରଜ କେମିତି ସେଲିବ୍ରେଟ କରୁଛ? ବହୁତ ଭଲ ଲାଗୁଛି ରଜ, ରଜ ମୌଜକୁ ଆସି ଦେଖିବାକୁ। ହଁ, ଆଉ ରଜରେ ପୋଡ଼ ପିଠା ଖାଇକି ଆଇଛୁ, ଆଉ ପାନ ବି ଖାଉଛୁ, ଆଉ ବହୁତ ମଜା ଲାଗୁଛି ରଜ ଦୋଳିକି ଆସି। ଆଚ୍ଛା, ତମ ଭଳି ସମାନ ଡ୍ରେସ୍ ପିନ୍ଧିଥିବା ଝିଅ ଜଣେ ଅଛନ୍ତି, ତମେ ଭଉଣୀ ହବ ତାଙ୍କର? ଆଜ୍ଞା। ଆଚ୍ଛା, 2 ଭଉଣୀ, ଆଜି କେମିତି 2 ଭଉଣୀ ରଜ ସେଲିବ୍ରେଟ କରୁଛ? ବହୁତ ବଢିଆରେ, ମଜାରେ ସେଲିବ୍ରେଟ। 2 ବର୍ଷ ହେଲା ଝୁଲି ପାରୁନଥିଲ, ଆଜି ବାହାରକୁ ଆସିଛ, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ଏଇଠି ସବୁ ବର୍ଷ ଆସ? ହଁ। ଏଇଠି ଆଉ କ'ଣ କ'ଣ ପଡ଼ିଛି ଦେଖିଲଣି ଷ୍ଟଲରେ? ସବୁ ଦୋଳି ପଡ଼ିଛି, ରଜ ପାନ ବି ପଡ଼ିଛି, ଆଉ ପୋଡ଼ ପିଠା ହରିକା ସବୁ ପଡ଼ିଛି, ଇତ୍ୟାଦି ଇତ୍ୟାଦି, ଭଲ ଲାଗୁଛି। ଆପଣ ଶୁଣିଥିଲେ ସମସ୍ତଙ୍କ ମନରେ ଖୁସି ଉତ୍ସାହ, କାହିଁକି ନା ସମସ୍ତେ ରଜ ସେଲିବ୍ରେଟ କରୁଛନ୍ତି। ଆପଣ ଦେଖିବେ ଏ ଚିତ୍ର ମଧ୍ୟ, କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେଲ୍ଫି ନେବା ସହ ବିଭିନ୍ନ ରଜ ସେଲିବ୍ରେସନ କରୁଛନ୍ତି। ଛୋଟ ଛୋଟ ପୁଅମାନେ ମଧ୍ୟ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଜଣେ ମାଉସୀ ବି ଏଠି ଆସିକି ରଜ ଦୋଳି ଖେଳୁଛନ୍ତି, ତାଙ୍କୁ ମଧ୍ୟ ପଚାରିବା ତାଙ୍କର ଅନୁଭୂତି କ'ଣ। ମାଉସୀ, ଆପଣ ତ ପିଲାବେଳୁ ରଜ ଦୋଳି ଝୁଲୁଥିବେ, ଖେଳୁଥିବେ, ଆଜି ଏତେ ବୟସରେ ବି ରଜ ସେଲିବ୍ରେଟ କରୁଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି। ଆଜି କ'ଣ କ'ଣ ରଜରେ ଘରେ କ'ଣ ପିଠାପଣା ବନେଇଛନ୍ତି? ଇଟିଲି ଚକୁଳି ସବୁ ଖାଇଲୁ। ଆଚ୍ଛା, ଆଉ ଆଉ କ'ଣ ରଜରେ ନୂଆ ଶାଢୀ ହେଇଛି କି? ଏଇ ଶାଢୀ ଆଗା। ଆଚ୍ଛା, ରଜ ଭଲ ଲାଗେ ପର୍ବ ପାଳନ କରିବା? ଆଉ ପର୍ବ ପାଳିଲେ ତ ଭଲ, ଆଉ 2 ବର୍ଷ ହେଲା ପାଳନ ହଉନଥିଲା? ନାଇଁ, ତୁଣ୍ଡି ବନ୍ଧା ହଉଥିଲା, ତୁଣ୍ଡି ବନ୍ଧା ସରିଲୁ ଏବେ ପାଳା ହେଲା, ଭଲ ଲାଗୁଛି। ହଁ, ଆଉ ଏଠିକାର ମାହୋଲ କେତେ ଖୁସି ଲାଗୁଛି, ସମସ୍ତେ ଆସିଛନ୍ତି? ଆଉ ସମସ୍ତେ ଆସିଛନ୍ତି ଦେଖି, ଆଉ ଚାରିଆଡ଼ର ଲୋକ ଦେଖି, ଆଉ ଭଲ ଲାଗୁଛି। ହଁ, ଶୁଣୁଥିଲେ ଆପଣ ଆଉ ଜଣେ ମାଉସୀ ମଧ୍ୟ କହୁଥିଲେ ଯେ ରଜ କେମିତି ସେଲିବ୍ରେସନ କରୁଛନ୍ତି। ଆଉ ଗୋଟେ ଛୋଟ ଝିଅ ଆମ ସହିତ ଅଛନ୍ତି, ତାଙ୍କୁ ଟିକେ ପଚାରିବା, ଝିଅ ତମ ନାଁ କ'ଣ?
अच्छा को क्लास रे पढु छ 1 क्लास आज कोन रज केमते सेलिब्रेशन कर छ बल्ल रे आ नुवा ड्रेस आइ छी कोन कोन आज कल सकाळ उठि के दांत घासे के आ कोन कलो आ एंटी सब पिठा खाइ छी हां कोन पिठा खाइलो सब कोड पिठा भल लागिला कहि दो हैप्पी रज हैप्पी राजा ओके जा सुनुतले छोटो पिला मन मध्ये बेस खुशी कुनी कुनी पाटरे कहउचंदे हुए तो सब बयान करि पन्नांते निजरा खुशी को किंतु निहाति भाबरे कहि परबा रज जेहेतु पारंपरिक पर्व ओडिसा रा गण पर्व समस्त बेस खुशी होंती एई पर्व जेते बेले आसे जेहेतु आपण माने समस्त जानिचंदे से समान कथा लॉकडाउन समय थिला एवं स्थिति खराब थिला तनु लोक माने कोविड सकासे डर रे घरु बाहर पन्नोतले किंतु ये पात्रपडा रो दृश्य आपण देखथले बेस रोमांचक बेस खुशीदायक कहीं समस्ते एकाठी होती पत्रपड़ा शहेटे दोल लगी जोटी झीठ आरंभ कर बहु पर्यंत गाँव सबु वर्गर लोक मैंने ये आसुच्च किए सेल्फी नौ किए सोशल मीडिया पकाच किए रज दोल गीत गाई रज पान खाई आज रज सेलिब्रेट कर भुवनेश्वर वीडियो जर्नालीस्ट जितेन्द्र मल्लिक स्वप्नांजलि महांती अर्गस न्यूज।